ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। କାର୍ଯ୍ୟକ୍ରମକୁ ନଯାଇ ଅଧାବାଟରୁ ଫେରିଗଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତ ନିପାଣିଆର ଏହି ଘଟଣା। ନିପାଣିଆରେ ଏକ ରାସ୍ତାର ଖୋଲା ନାଳ ଉପରେ ବିଜୁ ସେତୁର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ତେବେ ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। ଏନେଇ ସୂଚନା ପାଇବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କାର୍ଯ୍ୟକ୍ରମକୁ ନଯାଇ ଅଧାବାଟରୁ ଫେରିଯାଇଥିଲେ। ଏନେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।